ପଥରରେ ଛେଚି ଜଣେ ବ୍ୟକ୍ତିଙ୍କୁ ହତ୍ୟା। ଗଞ୍ଜାମ ବ୍ରହ୍ମପୁର ବଡ଼ ବଜାର ଅଞ୍ଚଳରେ ଅଘଟଣ। ରାଧାକୃଷ୍ଣ ମନ୍ଦିର ନିକଟରୁ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପହଞ୍ଚି ପୋଲିସର ଛାନ୍ବିନ ଆରମ୍ଭ। କନ୍ଧମାଳ ତଗାକିଆରେ କୋଭିଡ୍ ନିୟମ ଉଲ୍ଲଙ୍ଘନ କରି ବିବାହ ଆୟୋଜନ ଚଢ଼ାଉ କରି ବା ବାହାଘର ବନ୍ଦ କଲା ବାଲିଗୁଡ଼ା ପୋଲିସ। ଉଭୟ ବର ଓ ତାଙ୍କ ବାପା ଗିରଫ। 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏକାଠି କରି ଚାଲିଥିଲା ଉତ୍ସବ। ରେଳ ରାଷ୍ଟ୍ରମନ୍ତ୍ରୀ ସୁରେଶ ଅଙ୍ଗଡ଼ିଙ୍କ କରୋନାରେ ମୃତ୍ୟୁ। ଏମ୍ସରେ ହେଉଥିଲା ଚିକିତ୍ସା। ଆଜି ଦିଲ୍ଲୀର ସବୁ ସରକାରୀ ଅଫିସରେ ଅର୍ଦ୍ଧ ନିମିତ ହୋଇ ରହିବ ଜାତୀୟ ପତାକା। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ଅମିତ ଶାହା। ଧର୍ମେନ୍ଦ୍ର ପ୍ରଧାନ ଆଜି ଦେଶବ୍ୟାପୀ ଅନ୍ଲାଇନ୍ ଫିଟ୍ ଇଣ୍ଡିଆ ଭାବ ବିନିମୟ କାର୍ଯ୍ୟକ୍ରମ ଯୋଗ ଦେବେ ପ୍ରଧାନମନ୍ତ୍ରୀ ମୋଦି। ଲୋକଙ୍କ ଫିଟ୍ନେସ୍ ପ୍ରତି ସଚେତନ ସୃଷ୍ଟି କରିବା ସହ ଲୋକଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ଏବଂ ଆଇପିଏଲ୍ର ଷଷ୍ଠ ମ୍ୟାଚ୍ ଆଜି କିଙ୍ଗ୍ସ ଏକାଦଶ ପଞ୍ଜାବକୁ ଭେଟିବ ରୟାଲ୍ ଚ୍ୟାଲେଞ୍ଜର ବାଙ୍ଗାଲୋର। ଦୁବାଇ ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମ୍ରେ ଖେଳାଯିବ ମ୍ୟାଚ୍। ଗତକାଲି କୋଲକାତାକୁ 49 ରନ୍ରେ ହରାଇଲା ମୁମ୍ବାଇ।